ନମସ୍କାର, ଶୁଭ ସକାଳ ସାଙ୍ଗମାନେ। ତ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ମୋ ବାଡ଼ିରେ ସବୁ ପନିପରିବା ଗଛ, ଶାଗ ଗଛ ସବୁ ଛୋଟ ଛୋଟ ହେଇଥିଲା। ତ ଇଏ ଏବେ ସବୁ ବଡ଼ ହେଇଯାଇଛି, ମୁଁ ତାକୁ ଉପାଡ଼ିକି ନେଇକି ଯାଉଛି। ତ ଇଏ ଅପେକ୍ଷା କରିଥିଲି, ତ ଆଜି ଦେଖନ୍ତୁ, ସେ ଅପେକ୍ଷାର ଫଳ ଆଜି ମୋତେ ମିଳିଛି। ସାର ବିଷ ଯେହେତୁ ଦିଆହେଉଛି ବାହାର ଶାଗରେ, ତ ତା'ର ଟେଷ୍ଟ ନାହିଁ ସେ ଶାଗରେ, ଏଇ ବାଡ଼ି ଶାଗ ଯେତିକି ଟେଷ୍ଟ। ତ ମୁଁ ୟା ସାଙ୍ଗରେ କିଛି ପୋଇପତ୍ର ବି ନେଉଛି। ଯେହେତୁ କଷି ହେଇଛି ଶାଗ, ତାକୁ ରାଇତା କଲେ ହିଁ ବାଇଗଣ, ବଡ଼ି, ପିଆଜ ପକାଇକି ଭାରି ଟେଷ୍ଟ ଲାଗିବ। ତ ଇଏ ଦେଖନ୍ତୁ ଧଣିଆ ପତ୍ର, ଧଣିଆ ପତ୍ର ବି ମୁଁ କିଛି ଉପାଡ଼ିକି ନେଉଛି। ଏ ଛୋଟ ଛୋଟ ହେଇଥିଲା, ଛୋଟ ହେଇଥିଲା ବେଳେ ବି କିଛି ଦେଖାହେଉନଥିଲା, ଏବେ ହେଇ ଉପାଡ଼ିକି ୟାକୁ କିଛି ନେଲି। ତ ଦେଖାଉଛି ମୁଁ ଆପଣଙ୍କୁ, ବାଇଗଣ ଗଛରେ ଯେହେତୁ ଛୋଟ ବାଇଗଣ ହେଇଛି, ମୁଁ ୟାକୁ ନେବିନି, ଆଉ 2-4 ଦିନ ପରେ ନେବି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ପାନପତ୍ର ବି କିଛି ତୋଳିକି ନେଉଛି, ମୋ ଶାଶୁ ମାଆଙ୍କ ପାଇଁ ନେଇକି ଯାଉଛି। ମୁଁ ଖାଏନି ପାନ, ଯିଏ ଯଦି ଯେମିତି ଖାଉଥିବେ, ମୁଁ ଦେଖିକି ଯଦି ଖାଇଦେଲି, ସେ ପାନ ମୁଁ ଖାଇବି କ'ଣ, ପାନ ମୋତେ ଖାଇଦିଏ। ତ ମୋ ପାନରେ ଯେହେତୁ ଚୂନ ପଡ଼ିଥାଏ, ତ ମୁଁ ଚୋବେଇ ଦିଏ ଛେଳି ଚୋବେଇଲା ଭଳିଆ, ସେ କ'ଣ ହେଇଯାଏ ନା ମୋ କଳ ଖାଇଯାଏ। ତ ସେଥିପାଇଁ ମୁଁ ପାନ ଖାଏନି। ତ ଦେଖାଉଛି, ଦେଖନ୍ତୁ, ଛୁଇଁ, କଷି ଛୁଇଁ ହେଇଥିଲା, ଏ ଛୁଇଁ ହେଇଛି, ଛୁଇଁ ବି କିଛି ମୁଁ 2ଟା ନେଉଛି, ସିଝା ତରକାରୀ କରିବି ଆଜି। ତ ମୁଁ ଦେଖାଉଛି ଆପଣଙ୍କୁ ବିମ୍ସ ଗଛ। ଦେଖନ୍ତୁ, ମୁଁ ବିମ୍ସ 10-12 ବୁଦା ଲଗେଇଥିଲି, ତ ସିଏ ଉଠିଲାନି ଗଛ, ମାତ୍ର 5-6ଟା ହେଲା। ତ ମନ ଦୁଃଖ ହେଲା ଭାରି। ଏ 5-6ଟା ଗଛରେ ଏତେ ସାରା ବିମ୍ସ ହେଇଛି, ଦେଖନ୍ତୁ ବହୁତ। ଯଦି ଅଧିକା ହେଇଥାନ୍ତା, ଆପଣମାନଙ୍କ ପାଖକୁ ପଠେଇଥାନ୍ତି, ଆଉ ଯେହେତୁ କମ୍ ଅଛି, ଦେଇପାରିବିନି। ଆଉ ଏ ଦେଖନ୍ତୁ, ଏ କୋବି ଗଛ, ଇଏ କୋବି ଏବେ ରେଟ୍ ଅଧିକା ଅଛି, କିନ୍ତୁ ଏବେ ହେବନି, ସିଏ ଅପେକ୍ଷା ହିଁ କରିବାକୁ ପଡ଼ିବ। ଯେତେବେଳେ କମ୍ ରେଟ୍ ହେବ, ସେତେବେଳେ ସାରିକା ହେବ। ଆଉ ସେତେବେଳେ ଯେତେବେଳେ କୋବି ଭଲ ଲାଗିବନି ଖାଇବାକୁ, ସେତେବେଳେ ହିଁ ହେବ। ଏ ଦେଖନ୍ତୁ, ଟମାଟୋ ଗଛରେ ବି ଫୁଲ ହେଇଛି, ଇଏ ବି ହେଇନି, ହେବ ଆଉ ଆଗକୁ। ତ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଏ ନେକ୍ସଟ ଭିଡ଼ିଓରେ ଦେଖେଇବି ପ୍ରାକୃତିକ ଉପାୟରେ କେମିତି ଚିକିତ୍ସା କରିବା। ତ ମୁଁ ଆପଣମାନେ ନିଶ୍ଚୟ ଦେଖିବେ। ମୋ ଚ୍ୟାନେଲଟିକୁ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ।